ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପିକୁ ଷ୍ଟାର୍ଟ କରିବା। ନୂଆ ନୁହେଁ, ସେଇଟା ପୁରୁଣା, କିନ୍ତୁ ମୋତେ ସବୁବେଳେ ନୂଆ ଲାଗେ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଚିନି ପକାଇଦେଲେ ତେଲରେ, ଦେନ୍ ଜିରା ଟିକେ, ଦେନ୍ ତେଜପତ୍ର ମା ପକାଇଲେ, ଦେନ୍ ଟିକେ କୁଡ଼ୁ କୁଡ଼ୁ କରିକି ଭାଜିଦେଲେ। ଦେନ୍ ପିଆଜ ପଡ଼ିଗଲା। ସିଏ ଏବେ ଟୁପୁ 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 ଟୁପୁର ହେଇକି ଭଜା ହେଇଗଲା। ଯେ ଯାଏଁ ଲାଲ ନ ହେଇଛି, ବ୍ରାଉନି ନ ହେଇଛି, ସେ ଯାଏଁ ଭାଜି ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ମା ବି ଭାଜିଲେ, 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 ଭାଜିଲେ। ମୁଁ ବି ଭାଜି ହେଇଗଲିଣି କହି କହି। ଦେନ୍ ଚିକେନରେ ଟିକେ ଲୁଣ, ଟିକେ ହଳଦୀ, ଟିକେ ଚିକେନ୍ ମସଲା, ଟିକେ ଗରମ ମସଲା ବି। ଆରେ, ଗରମ ମସଲା କ୍ୟା ରହିଲା? ହଁ, ଏଇଠି ଗରମ ମସଲା। ଦେନ୍ କିସ ରହିଗଲା? ଆରେ ଆରେ, ଲଙ୍କା ଗୁଣ୍ଡଟା ତ ଦେଇପାରିଲିନି। ହେଇ ଆସିଗଲା କାଶ୍ମୀର ଲଙ୍କା ଗୁଣ୍ଡ, ପୁରା ଲାଲ ଲାଲ। ଆଉ ଇଏ ରହିଲା ଅଦା ରସୁଣ ପେଷ୍ଟ, ଯାହାକି ମୁଁ ଭୁଲି ଯାଇଥିଲି, ମା ମୋର ମନେ ପକାଇଦେଲେ। ଦେନ୍ ଟିକେ ଗୁଡ଼ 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 କରି ଗୁଲେଇ ଦେଲେ। କାଳେ ପଡ଼ିଯିବ ବୋଲି ତଳେ ଗୋଟେ ଥାଳିଆ ବି ଦେଇଛନ୍ତି। ଏପଟେ ଆମର ପିଆଜ ରେଡ଼ି ହେଇଗଲାଣି, ଟିକେ ବ୍ରାଉନି ବ୍ରାଉନି ଲୁକ୍ ଆସିଗଲାଣି। ଦେନ୍ ଅଦା ରସୁଣ ପେଷ୍ଟ ପକାଇଦେଲୁ। ଦେନ୍ ଟିକେ ପଡ଼ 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 ହେଇକି ଆବାଜଟେ ହେଲା। ଦେନ୍ ତାର ବାସ୍ନା ବି ବହୁତ ସୁନ୍ଦର ଆସୁଥିଲା। ଯେହେତୁ ଏପଟେ ଭୋକ ବି ଲାଗିଲାଣି। ହଉ, ଚାଲନ୍ତୁ ଦେଖେଇବା। ଦେନ୍ ତ ଅଦା ରସୁଣ ପେଷ୍ଟ ହେଲା। ଦେନ୍ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି, କାଶ୍ମୀର ଲଙ୍କା ଗୁଣ୍ଡ ପକାଇକି ଟିକେ ଭଲସେ କଷାକଷି ହେଇଗଲା। ଲାଲ ଲାଲ ଦିଶୁଛି ପୁରା। ଦେନ୍ ଏବେ ବିଲାତି ପକାଇ ଦିଅନ୍ତୁ। ଟିକେ ସ୍ଲାଇଟ୍ ପାଣି, ଲୁଣ ପକାଇ ଦେଇକି କଷନ୍ତୁ। ପୁଣି ସେଇଟା କଷି ସାରିଲା ପରେ ଚିକେନଟା ପକା ହେଇଗଲା। ଚାଲନ୍ତୁ, ମୋର ଚିକେନ କଷା ରେଡ଼ି ହେଇଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପୁଣି ଚିକେନ କଷାର ଶୁଭାରମ୍ଭ ମୋ ଠାରୁ ହିଁ ଆରମ୍ଭ ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଭୋଜନ। Thank you for watching my